ଆଜିଠୁ ଯୁକ୍ତ ଦୁଇ ଆଡମିସନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି। ଆସନ୍ତା 26 ତାରିଖ ଯାଏ ଏହି ନାମଲେଖା ପ୍ରକ୍ରିୟା ଚାଲିବ। ପ୍ରତି ଘଣ୍ଟାରେ 15 ଜଣ ପିଲାଙ୍କୁ ନାମ ଲେଖାଇବାକୁ ସୁଯୋଗ ଦିଆଯାଉଛି। କଲେଜଗୁଡ଼ିକରେ ଦୁଇଟି ପର୍ଯ୍ୟାୟ ଯଥା ସକାଳ 9ଟାରୁ ଅପରାହ୍ନ ଗୋଟାଏ ଓ ଅପରାହ୍ନ ଗୋଟାଏ 30ରୁ 5ଟା ପର୍ଯ୍ୟନ୍ତ ନାମ ଲେଖାରେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମୋର 84.83% ଥିଲା। ମୁଁ ଷ୍ଟ୍ରିମ୍ କମର୍ସ। କାହିଁକି କମର୍ସରେ ମୋର ଅଧିକ ଇଣ୍ଟରେଷ୍ଟ ଅଛି ପଢ଼ିବା ପାଇଁ। ଆଗକୁ କ'ଣ ହେବାର ଲକ୍ଷ୍ୟ ରହିଛି? ଆଗକୁ ବ୍ୟାଙ୍କିଂ କରିବି, ନହେଲେ ଅଲଗା କ'ଣ ଦେଖିବା। ମୁଁ 9:30 ଆସିଥିଲି। ଏବେ ଯାଇକି ମୋର ଇଣ୍ଟିମେସନ ଲେଟର ସବମିଟ୍ ହେଇକି ସବୁଯାକ ଫର୍ମ କମ୍ପ୍ଲିଟ୍ ହେଲା। ଏବେ ଆଡମିସନ ପ୍ରୋସିଜରଟା ଆରମ୍ଭ କରିବେ। ଖୁସି ତ ଲାଗୁଛି, ବଟ୍ ସବୁଯାକ ପ୍ରୋସିଜର ଯେମିତି ଏସବୁଯାକ ଡିଟେଲ କଲେକ୍ଟିଂ, ଟିକେ ଇଣ୍ଟରନେଟ୍ ବ୍ୟାଙ୍କିଂ କରିକି ଏସବୁଯାକ ଧର ବାହାର କରିଯାଇଥାନ୍ତେ ଟିକେ ସୁବିଧା ହେଇଥାନ୍ତା। ତେବେ ନାମଲେଖା ସମୟରେ COVID-19 ଗାଇଡଲାଇନ୍ ପାଳନ କରିବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ କ୍ୟାମ୍ପସର ପ୍ରବେଶ ପଥରେ ପାଣି, ହ୍ୟାଣ୍ଡୱାସ, ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଛି। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରଖିବାକୁ ବି ପରାମର୍ଶ ଦିଆଯାଇଛି। ନାମଲେଖା କେନ୍ଦ୍ରର ସମସ୍ତ ସଦସ୍ୟ ମାସ୍କ ପିନ୍ଧିବା ସହ 6 ଫୁଟ ଦୂରତା ରକ୍ଷା କରିବେ। ନାମ ଲେଖାଇବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସହ ଜଣେ ମାତ୍ର ଅଭିଭାବକ ଆସିପାରିବେ। ଆମେ ତ ଅନଲାଇନ୍ ଏଇଟା ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ଇଣ୍ଟିମେସନ ଆମର 18 ଫାଷ୍ଟ ସିଲେକ୍ସନ ହେଲା। ଫାଷ୍ଟ ସିଲେକ୍ସନ ଇଣ୍ଟରଭ୍ୟୁ ହେଲା ପରେ ତାପରେ ଆମେ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କଲୁ। ତାପରେ କାଉଣ୍ଟର ପେମେଣ୍ଟ କଲୁ। ଆଡମିସନ ଫି ଚାରିପଟ 1470 ଟଙ୍କା। ଆର୍ଟ୍ସ କୋଭିଡ଼ ତ ଘଟଣା, କିନ୍ତୁ ଏଠି ତ କିଛି ମାନୁନାହାନ୍ତି। ଆଉ ଏଠି ବହୁତ ଅନ୍ସିଷ୍ଟମାଟିକ୍। ଆମେ 9:30 ବେଳୁ 9:10 ଆସି ଠିଆ ହେଇଛୁ। ତାପରେ ଏଠି ଗୋଟେ ବଡ଼ ମେଜର ଇସ୍ୟୁ ହେଲା, ଆମେ ଯେହେତୁ CBSE ଆମକୁ ଦେଇନାହିଁ, ପର୍ଯ୍ୟନ୍ତ ମାର୍କସିଟ୍ ଦେଇନାହିଁ ବା ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଇନାହିଁ, ତେଣୁ ଆମେ ଡିଜିଲକର୍ରୁ ନେଇ ଆସୁଛୁ। ମାଇଗ୍ରେସନ୍ ପାଇଁ ଆମେ ବି ଅଣ୍ଡରଟେକିଂ ଦେଉଛୁ, କିନ୍ତୁ ବର୍ତ୍ତମାନ ମାର୍କସିଟ୍ ପାଇଁ ସେମାନେ କହୁଛନ୍ତି ଯାଇକି ତୁମେ ଆଉ ଥରେ ପ୍ରିନ୍ସିପାଲ୍ ଟୁ କାଉଣ୍ଟର ସାଇନ୍ କରିକି ଆଣ। ତ ଏଇ ଲାଗି ଆମକୁ ବହୁତ ହାରାସ୍ ଫିଲ୍ ହେଉଛି। 3 ଘଣ୍ଟା ହେଲା ଆମେ ଠିଆ ହେଲା ପରେ ଯଦି ଆମେ ଏଭଳିଆ ମାନେ ଟ୍ରିଟମେଣ୍ଟ ପାଇବୁ, କଲେଜ ଲୋକଙ୍କୁ ଅଟୋମେଟିକାଲି ଆମେ ହାରାସ୍ ଫିଲ୍ କରିବୁ, ସେ ଲାଗି ବଡ଼ ଟେନସନ୍ ଆମର ଅଛି। ଅକ୍ଟୋବର 3ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବା ସହ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 5-7 ତାରିଖ ମଧ୍ୟରେ ହେବ। 15 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଏବଂ 16ରେ ସ୍ପଟ୍ ନାମଲେଖା କରାଯିବ। ଅକ୍ଟୋବର 17 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।